ପିଲାମାନେ ଆସ ଆଜି ଆମେ ଦଶମିକ ସଂଖ୍ୟାର ମିଶାଣ ଜାଣିବା। ତ ଯେମିତି ଆମେ ଜାଣିଛା ଯେ ପ୍ରଥମେ ଏକକ ସ୍ଥାନ ଆସେ ଏବଂ ପରେ ଦଶକ ସ୍ଥାନ ଆସେ, ଠିକ୍ ସେହିପରି ଦଶମିକ ସଂଖ୍ୟା ପରେ ପ୍ରଥମେ ଏକ ଦଶାଂଶ ଆସେ ଏବଂ ତାପରେ ଏକ ଶତାଂଶ ଆସେ। ଏକ ଦଶାଂଶ ଅର୍ଥ 1/10 ମାନେ 10 ଭାଗରୁ 1 ଭାଗ ଏକକର, ଏବଂ ଏକ ଶତାଂଶ ଯାହାକି 1ର 100 ଭାଗରୁ 1 ଭାଗ। ଏଠାରେ ଆମେ ଯଦି ଦେଖିବା 0.06 ଏବଂ 59.97 ଏହାକୁ ଆମକୁ ଯୋଗ କରିବାର ଅଛି। ତାହେଲେ ଆମେ କିପରି ଯୋଗ କରିବା? ଏକ ଶତାଂଶ ଏବଂ ଏକ ଶତାଂଶ ଅଂଶକୁ ଆମେ ଯୋଗ କରିଦେବା। 6 ଆଉ 7 ଯୋଗ କଲେ ହେବ 13, ତେଣୁ 3 ଲେଖିଆ ଆମେ ହାତରେ 1 ରଖିବା ଏବଂ ସେହି 1 ଏଇ 9 ସହିତ ଯୋଗ ହେବ 9 ଏବଂ 1 10, ଏଥିରେ ମଧ୍ୟ 10 ହେଲା, 0 ଲେଖିଲା ଏବଂ ହାତରେ 1 ରହିଲା। ସେ 1କୁ ପୁଣି ଏଠାରେ ଆମେ ଯୋଗ କରିବା 909 ଆଉ ହାତରେ ରହିଛି 1, 10 ହେଲା, ପୁଣି 1 ରହିଲା, ତାକୁ ଆମେ ହାତରେ ରଖିବା। ଆଉ ଏଠି 5 କିଛି ନାହିଁ ତ 0, ତାହେଲେ 505 ଏବଂ ହାତରେ ଥିବା 1 ମିଶି ଆମ 6 ହେଲା। ତାହେଲେ ଯୋଗଫଳ 60.03 ହେଲା। ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାର ମିଶାଣ ଆମେ କରିପାରିବା। ଆଉ ଏକ ଉଦାହରଣ ଆମେ ନେଇ ଦେଖିବା। ଏଠାରେ 13.30 ଅଛି ଏବଂ 69.05। ଏଠାରେ ଆମେ ଏକ ଶତାଂଶକୁ ଯଦି ଯୋଗ କରିବା 5 ଓ 0 5, 3 ଓ 0 3, ଦଶମିକ ଆସିଲା, 9 ଆଉ 3 12, ହାତ 1 ରହିଲା, 6 1 7 ଏବଂ ହାତ ଥିବା 1 ମିଶି 8 ହେଲା, ତ 82.35 ଯୋଗଫଳ। ତ ଠିକ୍ ସେହିପରି ଭାବରେ ଆମେ ଯୋଗ କରିପାରିବା ଦଶମିକ ସଂଖ୍ୟାର।